ନମସ୍କାର, ମୁଁ ଗୌରୀ। ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଦେଖିବା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ବାସ୍କେପୁରର ଏକ ଘରୋଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଇବି। ଆସନ୍ତୁ ଆମେ ବାସ୍କେପୁରର ଶିଶୁ ବିହାର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତର ସମାରୋହ ଦେଖିବା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାସ୍କେପୁରରେ ବିଧାୟକ ଯୋଗ ଦେଇଥିଲେ। ଆସନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଦେଖିବା। ಲಂಬೋದಾರರಂ ವಿಶಾಲಾಖ್ಯಂ ವಂದೇಹಂ ಗಣನಾಯಕಂ ಅಂಬಿಕಾ ಹೃದಯಾನಂದಂ ಮಾತೃಭಿಃ ಪರಿಪಾಲಿತಂ ಭಕ್ತಪ್ರಿಯಂ ಗಣನಾಯಕಂ। ରହିଲି ଜୟ ଜଗନ୍ନାଥ।